ଆଲମାରିରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବ ଭଣ୍ଡାର ଶୂନ୍ୟ। ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କ ପକେଟରେ ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣ ପାଇଁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗି ରହିଥାଏ। ଅଧିକାଂଶ ଲୋକ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ଏମିତିରେ ବଞ୍ଚିଥିବା ପଇସା ଲୋକମାନେ ବ୍ୟାଙ୍କ କିମ୍ବା ଆଲମାରିରେ ରଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, ମାତ୍ର ଜରୁରୀ ସମୟ ଦରକାର ପାଇଁ ଘରର ଆଲମାରିରେ ପଇସା ରଖିବା ଜରୁରୀ ଅଟେ। ବହୁତ ଲୋକ ଗହଣା ବି ଏଠାରେ ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଏପରି କିଛି ଜିନିଷ ନିଜ ଆଲମାରିରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି କମିବାର ଆଶଙ୍କା ରହିଥାଏ। ପଇସା ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ୍ ନ ଦେଇପାରେ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଲମାରିରେ କେଉଁ ଚାରୋଟି ଜିନିଷ ରଖିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ମଇଳା କପଡ଼ା। ଘରର ଆଲମାରିରେ ସବୁବେଳେ ସଫାସୁତୁରା ଏବଂ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା କପଡ଼ା ଏବଂ ଗନ୍ଧ ବାହାରୁଥିବା କପଡ଼ା ଆଲମାରିରୁ ଦୂରେଇ ରଖନ୍ତୁ। ଏହି କପଡ଼ାଗୁଡ଼ିକ ଆଲମାରିରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଘରର ଆଲମାରିରେ ଥିବା ପଇସା ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଟଙ୍କା ପଇସା ବହୁତ ଜଲ୍ଦି ଖର୍ଚ୍ଚ ହେବାକୁ ଲାଗିଥାଏ। ତେଣୁ ଆଲମାରିରେ ମଇଳା ବା ଗନ୍ଧ ବାହାରୁଥିବା କପଡ଼ା ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର ଟୁ, ଫାଟିଯାଇଥିବା କପଡ଼ା। କିଛି ଲୋକ ଫଟା ଏବଂ ପୁରୁଣା କପଡ଼ା ଆଲମାରିରେ ବର୍ଷ ବର୍ଷ ଧରି ରଖିଥାନ୍ତି, କାହାକୁ ମଧ୍ୟ ଦିଅନ୍ତି ନାହିଁ। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲାଇ କରନ୍ତୁ ଏବଂ ଏମାନଙ୍କୁ ଆଉ କେଉଁଠି ରଖିଦିଅନ୍ତୁ। କପଡ଼ା ବହୁତ ପୁରୁଣା ହୋଇଗଲେ ତାକୁ ଟଙ୍କା ପଇସା ରଖାଯାଉଥିବା ଆଲମାରିରେ ରଖନ୍ତୁ ନାହିଁ। ଏହି ଜିନିଷଗୁଡ଼ିକୁ ଅନ୍ୟ ଏକ ଆଲମାରି କିମ୍ବା ବାକ୍ସରେ ରଖିଦିଅନ୍ତୁ। ନମ୍ବର ଥ୍ରୀ, ଧୂଳି ମାଟି ଏବଂ ବୁଢ଼ିଆଣୀ ଜାଲ। ଘରର ଆଲମାରିକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଏଠାରେ କଦାପି ମାଟି ଧୂଳି ଏବଂ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଯେମିତିକି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀ ସଫାସୁତୁରା ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଜିନିଷ ଖରାପ ଶକ୍ତି ସୃଷ୍ଟି କରିଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ଏହିସବୁ ଜିନିଷକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଥିପାଇଁ ଆପଣ ଆପଣଙ୍କ ଘରର ସଫାସୁତୁରା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ନମ୍ବର ଫୋର୍, କଳା ରଙ୍ଗର ବସ୍ତୁ। ଆପଣ ଆଲମାରିରେ ଯେଉଁଠି ପଇସା ରଖୁଛନ୍ତି, ତାହାର ଆଖପାଖରେ କଳା ରଙ୍ଗର କୌଣସି ଜିନିଷ ବା ବସ୍ତୁ ରଖନ୍ତୁ ନାହିଁ। ଆପଣ କଳା ରଙ୍ଗର ପର୍ସରେ ଭୁଲରେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏହି କଳା ରଙ୍ଗ ପଇସାକୁ ବଢ଼ାଇବାକୁ ଦିଅନ୍ତି ନାହିଁ। କଳା ରଙ୍ଗରେ ବି ନକାରାତ୍ମକ ଶକ୍ତି ଅଧିକ ରହିଥାଏ। ତେଣୁ ଆପଣ ଯଥାସମ୍ଭବ ଆପଣଙ୍କର ଟଙ୍କା ପଇସାକୁ ଲାଲ କିମ୍ବା ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ ଆଲମାରିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।